ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚାହାନ୍ତି ଆମ ଶ୍ରମିକ ଭାଇ ଭଉଣୀମାନଙ୍କର ଉନ୍ନତି ଏବଂ ତାଙ୍କ ପରିବାରବର୍ଗ କେମିତି ଖୁସିରେ ରହିବେ ସେଇପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ଯେମିତିକି ଗୋଟେ ଶ୍ରମିକ ବନ୍ଧୁଟିଏ ଯଦି ପଞ୍ଜୀକୃତ ହେଲେ ତାଙ୍କ ପାଖରେ ଲେବର କାର୍ଡ଼ ରହିଲା ତେବେ ତାଙ୍କ ଝିଅ ବାହା ପାଇଁ ତାଙ୍କୁ ମ୍ୟାରେଜ୍ ଆସିଷ୍ଟାନ୍ସ ଦିଆଯାଉଛି, ପିଲାମାନଙ୍କର ପାଠପଢ଼ା ପାଇଁ ଏଜୁକେସନାଲ ଆସିଷ୍ଟାନ୍ସ ଦିଆଯାଉଛି ଏବଂ ତାଙ୍କର ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଲା ବା ନର୍ମାଲ ଡେଥ୍ ହେଲା ତା ପାଇଁ ମଧ୍ୟ ତାଙ୍କ ଫ୍ୟାମିଲିକୁ ସପୋର୍ଟ ଦିଆଯାଉଛି ଏବଂ ତା ସହିତ ପଞ୍ଜୀକୃତ ପ୍ରକ୍ରିୟା ମଧ୍ୟ ଆମର ରୁଟିନ ବେସିସ୍ରେ ସବୁ ମାସରେ ଚାଲିଛି ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମେ ପାଖାପାଖି 158 ଜଣ ନୂଆ ହିତାଧିକାରୀଙ୍କୁ ପଞ୍ଜୀକୃତ କରିଛୁ ଏବଂ ତା ସହିତ 73 ଜଣଙ୍କୁ ଆମେ ବିଭିନ୍ନ ପ୍ରକାର ବେନିଫିଟ୍ରେ ସାମିଲ କରିଛୁ ଏବଂ ପାଖାପାଖି 42,85,000 ଟଙ୍କାର ଆସିଷ୍ଟାନ୍ସ ଦିଆଗଲା ସେହି ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କର ପରିବାରକୁ ଏବଂ ଆଶା କରୁଛୁ ଯେହେତୁ ଆମର ଅନଲାଇନ୍ ପ୍ରକ୍ରିୟାରେ ବର୍ତ୍ତମାନ ସବୁ ଭାଇ ଭଉଣୀମାନେ ନିଜକୁ ପଞ୍ଜୀକୃତ କରିପାରିବେ ତେଣୁକରି ଅଧିକରୁ ଅଧିକ ସଚେତନତା ଯଦି ସେମାନଙ୍କ ଭିତରେ ରହିବ ନିଶ୍ଚିତ ଭାବରେ ସେମାନେ ସରକାରଙ୍କର ଯାହା ବି ସୁବିଧା ସୁଯୋଗ ଅଛି ତାକୁ ଆଭେଲ କରିପାରିବେ।